ବାପା ତମେ ଉଠୁଛ ତମ ବୋଉ କୁଆଡ଼େ ଯାଇଛି କି? ଆଲୋ ସେ ତ ରାଜ ଜେମା ଏବେ ଯାଇକି ତା ଗୋଡ଼ ହାତ ଧରିକି ମୋଡ଼ିକି ତାକୁ ଉଠେଇବି। ହଉ ତମେ ଏଇ ବାଗିଆ ବଢିଲେ ମୋ ବୋଉ ଆଡେ କେତେ ଭଲ। ବୋଉ ମୁଁ ବାସନ କୁସନ ସବୁ ମାରିଦେଇଛି, ଲୁଗାପଟା ସବୁ ଶୁଖେଇ ଦେଇଛି, ମାଛ ଫ୍ରିଜରେ ମାଛ ଥିଲା ମାଛ ଟିକେ କେମିତି ଭାଜିବା ଶିଖେଇଦେଲେ। ଆଲୋ ତୋ ବୋଉ କଥା ତତେ କିଛି ଶିଖେଇନି। ମାଛକୁ ଦବୁ ପୋଡ଼ି, ଶୁଖୁଆକୁ ଦବୁ ଦର ପୋଡ଼ି, ଖାଲି ଯା ଟେକି ଟେକି ମାଛଟାକୁ ଶୁଖେଇ ଦେଇକି ଶିଖେଇ ଦେବୁ। ତୋ ବୋଉ ତ କିଛି ଶିଖେଇନି, ଆସି ମତେ ଛାଡ଼ି ଦେଇଛୁ। ଆପଣ ଭୁଲ କହିଲେ, ମୋ ବୋଉ ମତେ ଛାଡ଼ିଦେନି, ଆପଣଙ୍କ ପୁଅ ମତେ ଟେକିକି ଆଉ ତତେ ଖାଲି ଟେକି ନେଇଯାଉଛନ୍ତି। 18 କିଲୋ ୱେଟ୍ ହବୁନି ଟେକି ନେଇଯାଉଛନ୍ତି, ଟ୍ରକରେ ପକେଇ ଟେକି ନେଇଯାଉଛନ୍ତି। ବୋଉ ଆମ ଦାଣ୍ଡକୁ କ୍ଷୀର ବାଲା ଆସିଛି, ଜାଣି ଟିକେ କ୍ଷୀର ନେଇ ଆସିବ। ମୁଁ ନୂଆ ବୋଉଟା ମତେ ଲାଜ ଲାଗୁଛି। ଆଉ ମୁଁ ତ ଯିବି କ୍ଷୀର ପାଇଁ। ଆଲୋ ତତେ କଣ ଛାଇଆ ମିଳିଲାଣି? ତୁ କଣ ପୁଅ ପ୍ୟାଣ୍ଟଟାକୁ ପିନ୍ଧି ଦେଇଛୁ? ଆପଣଙ୍କ ଗୋଡ଼ ଦେଖାଯାଉଛି ନା? ଆଲୋ ମୁଁ ବୁଢ଼ୀ ହେଲିଣି ଲୋ। ଏତେ ଅତ୍ୟାଚାର ମୁଁ ଆଉ ସହିପାରିବିନି। ବିଷ ଟିକେ ମିଳିଲେ ମୁଁ ପିଇ ଦିଅନ୍ତି। ନେ ବିଷଟା ନେ ପିଇ ଦେ। ଡେଟ୍ ପଳେଇଛି। ଆଲୋ ତୁ ବା ମରିବା ପାଇଁ କହୁଥିଲୁ, ପୁଣି ଡେଟ୍ କଣ ପଳେଇଛୁ? ଏକୁଟା ବସି ତ ବୋଉ କୁଆଡ଼େ ଗଲା କି? ଆମ ବୋଉ କଥା ନ କହିଲେ ସରେ, ସେଇ ଗୋଟିଏ ଘର ଭିତରେ କନ୍ଦିରେ ଯାଇକି ପଶିକି ମୋବାଇଲକି ଖେଞ୍ଚୁଛି। ଆଉ କଣ କହିବି, ସେ ରିଲ୍ସ ଦେଖି ହେଇକି ହସୁଛି। ଓହୋ ସେ ମୋ ବୋଉ ବି ସେଇଆ। ମୁଁ ତ ଆଉ କଣ କହିବି, ମୋ ବୋଉ ସେଇ ଆସିଲା ବେଳୁ ଖାଲି ସେ ରିଲ୍ସରେ ପଶି ଯାଉଛି। ଖାଲି ଗାଁ ଲୋକ ମତେ କଣ କହୁଛନ୍ତି, କଣ କହିବୁ କହ? ଆଲୋ ତୁ ଏଇଠି ବସିକି ମୋବାଇଲଟାକୁ ଖେଞ୍ଚୁଛୁ। ମୋବାଇଲଟାକୁ ଖେଞ୍ଚି ଖାଲି ଖିକି ହେଇକି ହସୁଛୁ। ମୁଁ ଟିକେ ସରମ ନାହିଁ, ଖାଲି ସେଇ ମୋବାଇଲ ଭିତରେ ପଶିକି ରହିଛୁ।